ବର୍ତ୍ତମାନ ଶୀତ ଦିନ ସରି ଆସିଲାଣି, ଗରମ ଦିନ ଆରମ୍ଭ ହେଉଛି। ତ ଗରମ ଦିନ ଯେତେବେଳେ ଆରମ୍ଭ ହୁଏ, ସବୁଠୁ ପ୍ରଥମେ ଟେନସନ୍ ହେଇଯାଏ ଖରା, ଝାଳ, ଗରମ ଆଉ ଘିମିରି ବାହାରେ। ତ ସେ ଘିମିରି ପାଇଁ ଗୋଟେ ପ୍ରଡ଼କ୍ଟର ସୁଟ୍ ଆଜି ହେଉଛି। এই হট হট ফিলিংস কো মৌসম রাখি ভুল ক্রেজি ক্রেজি করে এক মাঘে মে কো কুহ ফিস কি ঘর কি বাজার নিয়া বরসিলে নাহি জমা ডর। ଲକି ଆଣ୍ଡ ସୋ ଅନର୍ଡ଼ କି ମୋତେ ଏଇଟା ଥାର୍ଡ ଟାଇମ୍ ଚାନ୍ସ ମିଳିଲା ଅଶ୍ୱିନ ଭାଇଙ୍କ ସହିତ କାମ କରିବା ପାଇଁ। ତାଙ୍କ ସହିତ ଦୁମ୍ ଆଗରୁ କାମ କରିଛି, ବଟ୍ ଯେତେଥର ତାଙ୍କ ସହିତ କାମ କରେ ଆଉଟପୁଟ୍ ମଧ୍ୟ ସବୁବେଳେ ଇନକ୍ରିଜ୍ କରେ। ପ୍ରିଭିଅସ୍ ଟାଇମ୍ ସେମିତି ଲାଭାନୀ ଜୁଏଲର୍ସରେ ବହୁତ ସୁନ୍ଦର କାମଟି ସେ କରିଥିଲେ ଆଣ୍ଡ ସମସ୍ତେ ଆପ୍ରିସିଏଟ୍ ମଧ୍ୟ କରିଥିଲେ, ଏଣ୍ଟାୟର୍ ଟିମ୍କୁ ଆପ୍ରିସିଏଟ୍ କରିଥିଲେ। ସୋ ଲୁକିଂ ଫର୍ୱାର୍ଡ଼ କି ଏଇଥରକର ଆଡ୍ ବି ସବୁ ଦର୍ଶକମାନଙ୍କୁ ଭଲ ଲାଗିବ ଆଣ୍ଡ ସେମାନେ ତାଙ୍କ ଭଲ ପାଇବା। ଆଇଡ଼ିଆଲ୍ ଓଡ଼ିଶା ଅଶ୍ୱିନ ଭାଇ ସମସ୍ତଙ୍କ ଉପରେ ରଖିବେ, ତାଙ୍କ ଏଣ୍ଟାୟର୍ ଟିମ୍ ଉପରେ ରଖିବେ। ଲାଇଫ୍ ହୁଏ ଥଣ୍ଡା ଥଣ୍ଡା ସ୍ମାଇଲ୍ ବ୍ୟୁଟିଫୁଲ। ସବୁଠୁ ବଡ଼ କଥା ହେଲା ମନୋହର ହିଁ ମୋତେ ତାଙ୍କର ଫାଷ୍ଟ କାମ ମୋତେ ଦେଇଛନ୍ତି ସୁଟିଂର।